ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଯିବା ଆମେ ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଶ୍ରୀଜଙ୍ଗ ଗ୍ରାମରେ ଅବସ୍ଥିତ। ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ମନ୍ଦିରରେ ଦେଖନ୍ତୁ, ଦର୍ଶନ ଆପଣଙ୍କୁ ରାଧାକୃଷ୍ଣଙ୍କର କରାଉଛୁ। ଭିତରେ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି ଏବଂ ଏଇ ମନ୍ଦିରଟି ପାଣି ଭିତରେ, ପାଣି ଭିତରେ ଉପରେ ଉପର ମହଲାରେ ଅଛନ୍ତି ରାମ ସୀତା ଏବଂ ତଳେ ଅଛନ୍ତି ଆମର ରାଧାକୃଷ୍ଣ। ଏବଂ ଏଇଟା ପୋଖରୀ ଭିତରେ, ପୋଖରୀରେ ବି ବହୁତ ମାଛ ଅଛନ୍ତି। ଦେଖନ୍ତୁ, କେତେ ସାରା ମାଛ ଅଛନ୍ତି ଆ ଭିତରେ। ଆଉ ଇଏ ରାତି ସମୟର ଭିୟୁଟା କିଛି ଅଲଗା। ଆମେ ପହଞ୍ଚିଥିଲୁ, ଅପରାହ୍ନରେ ପହଞ୍ଚିଥିଲୁ, ସେଥିପାଇଁ ଆମେ ଏତେ ରାତିର ଭିୟୁଟା ଆମେ ନେଇପାରିଲୁନି। ଦେଖନ୍ତୁ, ତଥାପି ବହୁତ ସୁନ୍ଦର। ମନ୍ଦିରର ସାଇଡ଼୍ ଭିୟୁ ଏମିତି ଥିଲା ଏବଂ ମନ୍ଦିର ସାଇଡ଼୍ରେ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ ମାନେ ଗାର୍ଡ଼େନ୍ ଗୋଟେ ହେଇଛି। ଗାର୍ଡ଼େନ୍ ସାଇଡ଼୍ରେ ଏଠି ଜଗନ୍ନାଥଙ୍କର ମନ୍ଦିର ଅଛି ଏବଂ ବହୁତ ସୁନ୍ଦର ଜାଗା। ଏଇଟା କୃତ୍ରିମ ପଦ୍ଧତିରେ ଏବେ ତିଆରି ହେଇଛି। ଆଉ ବାକି ଆପଣ ଆସନ୍ତୁ ବୁଲିବା ପାଇଁ। ଏବଂ ଏଠି ବହୁତ ବଡ଼ ଗୋଟେ ଶିବଙ୍କର ପ୍ରତିମୂର୍ତ୍ତି ଅଛି ଏବଂ ଆଗରେ ଏଠି ଲେଜର ଶୋ ହୁଏ, ଲାଇଟ୍ ପାଣିର ଲେଜର ଶୋ ହୁଏ ନା ରାତିରେ। ଏବଂ ମନ୍ଦିରର ଚାରିପଟେ ଆର ଗୋଟେ ଯେମିତି ରାଧାକୃଷ୍ଣଙ୍କର, କୃଷ୍ଣଙ୍କର କେମିତି ଜନ୍ମ, କେମିତି ସେ କଂସକୁ ବଧ କରିଥିଲେ, କେମିତି ତା ମାନେ ଗୋପପୁର ସେ ଆସିଥିଲେ, ଟୋଟାଲି ତାଙ୍କ ଷ୍ଟୋରି ଏଠି ବର୍ଣ୍ଣିତ ଅଛି। ଆପଣ ଆସିଲେ ତାକୁ ଦେଖିପାରିବେ। ଛୋଟ ଛୁଆଙ୍କୁ ବି ବହୁତ ମାନେ ଦେଖି ଶିଖିବାର କିଛି ଜିନିଷ ଅଛି ସେମାନଙ୍କର। ତାପରେ ରାମାୟଣ ବି ଏମିତି ଅଛି। ରାମାୟଣ କେମିତି ହେଇଥିଲା, ତାଙ୍କ ଷ୍ଟୋରି କ'ଣ ଥିଲା, ତା ଟୋଟାଲି ପୁରା ଏଥିରେ ବର୍ଣ୍ଣିତ ଅଛି। ସାଇଡ଼୍ରେ ମ୍ୟୁରାଲ ଆର୍ଟରେ ପୁରା ବର୍ଣ୍ଣିତ ଅଛି। ଏଠି କେମିତି ସେ ଲବଣୀ ଚୋରି କରୁଥିଲେ, କେମିତି ଗୋବର୍ଦ୍ଧନ ଟେକିଥିଲେ, ପୁରା ଷ୍ଟୋରି ଏଠି ଅଛି। କେମିତି ସିଏ ତାଙ୍କୁ ମାରିଥିଲେ, କେମିତି ତାଙ୍କ ସଖାଙ୍କ ସହିତ ବସିଥିଲେ, କେମିତି ସେ ଟୋଟାଲି କେତେଟା ରାକ୍ଷସଙ୍କୁ ସେମାନେ ସେ ବଧ କରିଥିଲେ, ପୁରା ଷ୍ଟୋରି ଅଛି। ପୁତନାକୁ କେମିତି ବଧ କରିଥିଲେ। ଆପଣ ଆସନ୍ତୁ, ଛୋଟ ଛୁଆଙ୍କୁ ବହୁତ ଶିଖିବାର ବି କିଛି ଜିନିଷ ଅଛି। ରାଜହଂସ ବି ବହୁତ ସାରା ଏଠି ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭିୟୁ। ଏଠି କୃଷ୍ଣ କେମିତି କହିଥିଲେ ଦେବକୀ ଯଶୋଦା, ତାଙ୍କ ଷ୍ଟୋରି। ତାପରେ ଏବେ ଆରମ୍ଭ ହେଇଗଲା ଏଠି ରାମାୟଣ। ରାମାୟଣ କେମିତି ଷ୍ଟୋରି, ଟୋଟାଲ ଷ୍ଟୋରି। ଏଇଟା ସୀତାଙ୍କର ଯେତେବେଳେ ଲବକୁଶ, ଲବକୁଶ କେମିତି ଧନୁ ଧରିଥିଲେ, ତାଙ୍କୁ ଋଷି କେମିତି ତାଙ୍କୁ ଇଏ ଦେଉଥିଲେ, ରାମଙ୍କର ଏଇଟା ତାଙ୍କ ରାଜ୍ୟାଭିଷେକ, ସବୁ କିଛି ଏଥିରେ ବର୍ଣ୍ଣିତ ଅଛି। ଏଠି ଶିଖିବାର ବହୁତ ଜିନିଷ ଅଛି ଛୋଟ ପିଲାମାନଙ୍କୁ। ଆପଣ ଆସନ୍ତୁ, ଛୋଟ ପିଲାଙ୍କୁ ଧରିକି ପୁରା ଫ୍ୟାମିଲି ସହିତ ଆସନ୍ତୁ। ଏଠି ଦେଖିବାର ବହୁତ ଜିନିଷ ଅଛି। ଟୋଟାଲି ଷ୍ଟୋରି ଏଠି ବର୍ଣ୍ଣିତ ଅଛି, ପୁରା ରାମାୟଣର ଫୁଲ୍ ଷ୍ଟୋରି। କେମିତି ହନୁମାନ ଲଙ୍କା ଜାଳିଥିଲେ, ତାର ଷ୍ଟୋରି ଏଠି। ରାବଣ କେମିତି ସେ ଚାଲିଛି, ତାଙ୍କର ଯୁଦ୍ଧ କେମିତି ହେଉଥିଲା ଏବଂ ସୀତା କେମିତି ଅଗ୍ନି ପରୀକ୍ଷା ଦେଉଥିଲେ। ଆସନ୍ତୁ ଆପଣ, ବହୁତ ସୁନ୍ଦର ଜାଗା। ତାପରେ ଏହାର ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଆମର ଭାରତର 12ଟି ଜ୍ୟୋତିର୍ଲିଙ୍ଗ, ପୁରା ଟୋଟାଲି ଲିଙ୍ଗ ପୁରା ଲାଇନ୍ ବାଇ ଲାଇନ୍ ଅଛି। ଦେଖନ୍ତୁ, ଲେଖା ହେଇଛି ବି ତା ମଲ୍ଲିକାର୍ଜୁନ, ମହାକାଳେଶ୍ୱର ମଧ୍ୟପ୍ରଦେଶର ଶିବଲିଙ୍ଗ। ତାପରେ ଦେଖନ୍ତୁ, କେଦାରନାଥ ଉତ୍ତରାଖଣ୍ଡ, ତାଙ୍କ ସେଠି ଯେମିତି ଶିବଲିଙ୍ଗ, ବୈଦ୍ୟନାଥ ମହାରାଷ୍ଟ୍ର, ତାପରେ ଅଛି ତ୍ରମ୍ବକେଶ୍ୱର ମହାରାଷ୍ଟ୍ର। ସବୁ ପ୍ରକାର ଲିଙ୍ଗ ଏଠି ଅଛି ଏବଂ ତାର ନାଁ ବି ଲେଖା ହେଇଛି, ଦେଖିଦିଅନ୍ତୁ। ନାଗେଶ୍ୱର ଗୁଜୁରାଟ, କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ, ରାମେଶ୍ୱରମ, ସବୁ ପ୍ରକାର ଶିବଲିଙ୍ଗ ଅଛି। ଦେଖିବାର ବହୁତ ଜିନିଷ ଅଛି। ତାପରେ ଏଠି ଗୋଟେ ବିରାଟ କାୟ ଗୋଟେ ଶିବଲିଙ୍ଗ ଏବେ ଚାଲିଛି, କାମ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇପାରିନି। ବିରାଟ କାୟ ଶିବଲିଙ୍ଗ ଏଟା। ରାତି ସମୟରେ ଏଠି ପାଣି ପଡ଼େ। ଏମିତି ଶିବଙ୍କ ଉପରୁ ପାଣି ପଡ଼େ, ତା ସେ ସାଇଡ଼ରୁ ପାଣି ପଡ଼ିବ ତଳକୁ ତାଙ୍କର। ଏବଂ ତା ଚାରି ସାଇଡ଼ରେ ପାଖାପାଖି 100ରୁ ଅଧିକ ଛୋଟ ଛୋଟ ଶିବଲିଙ୍ଗ ଅଛି। ଏତେ ସାରା ଲିଙ୍ଗ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବ। ଆମେ ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ, ଏତେ ସାରା ଲିଙ୍ଗ। ଦେଖନ୍ତୁ, କେତେ ସାରା ଲିଙ୍ଗ ପୁରା ସାଇଡ଼ରେ କେମିତି ରଖାଯାଇଛି। ପାଖାପାଖି 100ରୁ ଅଧିକ ଉର୍ଦ୍ଧ୍ୱ ଏତେ ସାରା ଲିଙ୍ଗ। ସବୁ ପ୍ରକାର, ମାନେ ଯେତିକି ଆମ ଇଣ୍ଡିଆର, ଭାରତର ଯେତିକି ଅଛି ଶିବଲିଙ୍ଗ, ସବୁ ଲିଙ୍ଗ ଏଇଠି ତାଙ୍କ ଇଏଟା ଅଛି। ଏବଂ ତାପରେ ଆମେ ଏଠି ଆଉ ଗୋଟେ ଜାଗାକୁ ଏବେ ଆସିଲୁ, ରାଧାକୃଷ୍ଣଙ୍କ ରାସଲୀଳା। ରାସଲୀଳାର ଟୋଟାଲି କେମିତି ଏଠି ଗୋଟେ ଅଲଗା ଷ୍ଟାଇଲରେ କରାଯାଇଛି, ଯେଉଁଟାକି ପୁରା ଆପଣଙ୍କୁ ଘୁରେଇ ଘୁରେଇ ଦେଖେଇବେ ଯେ ମାନେ କେମିତି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଇଏ। ଏବଂ ଆ ସାଇଡ଼୍ରେ ବି ଏମିତି ଶିବଲିଙ୍ଗ ଅଛି, ପାଖାପାଖି ଇଏ 100ରୁ ଅଧିକ, ପୁରା ସାଇଡ଼୍ରେ ଶହ ଶହ ଶିବଲିଙ୍ଗ।